ଆସନ୍ତୁ ଶୁଣିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ରଙ୍କ ପ୍ରତିକ୍ରିୟା। କିଛି ମୁଁ ଚିନ୍ତା କରିନି, ଜଷ୍ଟ ଜଏନ୍ କରିଛି, ତେଣୁ କଣଟା ଆମର ଆଫିଡେଭିଟ୍ ଦିଆଯିବ ସେ ବିଷୟରେ ଆମେ ଆଲୋଚନା କରିବୁ। ନାଇଁ, ସେମାନେ ଆସିବେ, ଆଜି ତ ଯେହେତୁ ମୁଁ ପ୍ରଥମ ଦିନ ଜଏନ୍ କରିଛି, ସେମାନେ ଆସିକି ଦେଖା କରିବେ ସମସ୍ତେ, ଏଇଟା ସଜନମୂଳକ ସାକ୍ଷାତ କରିବେ। ମୁଁ ମଧ୍ୟ ଖୁସି ହେବି ଯେହେତୁ ସମସ୍ତେ କୌଣସି, ଶୁଣନ୍ତୁ, କୌଣସି ବିବାଦ ଭିତରେ ମୁଁ ନାହିଁ କି କିଛି ନାହିଁ। ସରକାର ଗୋଟେ ଦାୟିତ୍ୱ ଦେଇଛନ୍ତି ବର୍ତ୍ତମାନ ମନ୍ଦିରର, ଏହି ସମୟରେ ହେଉଛି ପ୍ରତି ବର୍ଷର ରଥଯାତ୍ରା କାମର ପ୍ରାୟ ପୂର୍ଣ୍ଣାଙ୍ଗ ପରିସ୍ଥିତି ସରିଆସିଛି, ତାକୁ କେମିତି ତ୍ୱରାନ୍ୱିତ କରି ଠିକ୍ଠାକ୍ ସମୟରେ କରିବା, ଏଇଟା ଗୋଟେ ବଡ଼ ଜିନିଷ। ଦ୍ୱିତୀୟ ହେଉଛି ଯାହା କହିଲେ, ଯାତ୍ରୀମାନେ ଯେମିତି ସୁରୁଖୁରୁରେ ଦର୍ଶନ କରିକି ତାଙ୍କର, ଥରେ ଯିଏ ପୁରୀ ଆସୁଛି ଯେମିତି ତା ମନ ହେଉ ଆଉ ଥରେ ଆସିବି, ଏଭଳି ତାକୁ ବ୍ୟବହାର କରାନଯାଉ ଯେମିତିକି ସେ ଦ୍ୱିତୀୟ ଥର ନ ଆସିବା ପାଇଁ ତା'ର ମନରେ ଗୋଟେ କଷ୍ଟ ନ ରହୁ, ସେଇଟା ଗୋଟେ ତା ବିଷୟରେ କେମିତି କରାଯିବ। ଆଉ ଯେଉଁଟା କହିଲେ ମୁଖ୍ୟ ଜିନିଷଟା, ଯେହେତୁ ମାନ୍ୟବର ସର୍ବୋଚ୍ଚ ଅଦାଲତ ଗୋଟେ ଇଏ କରିଛନ୍ତି, ସେ ବିଷୟରେ ଆମେ ତର୍ଜମା କରିବୁ। ମୁଁ ଆଉ ବିଶେଷ କିଛି କହିବାକୁ ଚାହୁଁନି, ଆଉ ସେ ଯେଉଁ ଆର ଜିନିଷ ବିଷୟରେ ମୁଁ କୌଣସି ପ୍ରକାର ଟିପ୍ପଣୀ ଦେବାକୁ ଚାହୁଁନି, କାରଣ ମୁଁ ଜଷ୍ଟ ଜଏନ୍ କରିଛି। ସେମିତି ନାହିଁ, ମୁଁ ତ ଇଭେନ୍ ଗତ ସପ୍ତାହରେ ଆସି ଦର୍ଶନ କରିକି ଯାଇଥିଲି ପୁରୀରେ। ପୁରୀ ସହିତ ମୁଁ ବହୁତ ଦିନର ମୋର ଆସୋସିଏସନ୍ ରହିଛି, ଜିଲ୍ଲାପାଳ ନୁହଁ, ତାପରେ ମଧ୍ୟ ଏଇଟା ତୃତୀୟ ଥର ଯେ ଜଗନ୍ନାଥଙ୍କ ସେବା କରିବା ପାଇଁ ସୁଯୋଗ ମିଳିଛି, ତେଣୁ ମୁଁ ଆସେ ପ୍ରାୟ ମଝିରେ ମଧ୍ୟ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଏହି ସମୟରେ ଆସିଛି ବୋଲି ଆପଣମାନେ ତାକୁ ବେଶୀ ହାଇଲାଇଟ୍ କରୁଛନ୍ତି, ଯେହେତୁ ରଥଯାତ୍ରା ପାଖାପାଖି ଅଛି କିଛି ନାହିଁ। ମୁଁ ସେ ଶୁଣନ୍ତୁ, ଆଜି ଜଷ୍ଟ ମୁଁ ଜଏନ୍ କରିଛି, ଏ ବିଷୟରେ ଆଲୋଚନା କରାଯିବ ତାଙ୍କ ସାଙ୍ଗରେ। ତେଣୁ ମୁଁ ଯାହା କହିଲି, ଯାତ୍ରୀମାନେ ଯେମିତି ଖୁସିରେ ଦେଖିକି ଫେରିବେ, ସେଇଟା ହେଉଛି ମୁଖ୍ୟ କଥା। ଆପଣ ଏତେ ପ୍ରଶ୍ନ ପଚାରୁଛନ୍ତି ଯେଉଁଟା ବିଷୟରେ ମୁଁ ବି ଅବଗତ ନୁହେଁ। ମୁଁ ଆପଣଙ୍କର ଯାହା କିଛି ଆଜି ଆପଣମାନଙ୍କର, ମୁଁ ଏତିକି କହୁଛି ଆପଣମାନଙ୍କର, ଆପଣମାନଙ୍କୁ ମୁଁ ମଧ୍ୟ, ଆପଣମାନେ ମୋ ସାଙ୍ଗରେ ଆଗରୁ ମଧ୍ୟ ଥିଲେ ବହୁତ ସମୟରେ, ମୁଁ ଆଶା କରୁଛି ଗୋଟେ ସୌହାର୍ଦ୍ଦପୂର୍ଣ୍ଣ ବାତାବରଣରେ ଯେମିତି ରଥଯାତ୍ରା ଠିକ୍ଠାକ୍ ଚାଲିବ, ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସହଯୋଗ ଦିଆଯିବ ଯାହା ଯାହା ଦିଆଯାଇଛି, ତେଣୁ ମୁଁ ଆଶା କରୁଛି ସମସ୍ତେ ସହଯୋଗ କରିବେ। ଯେଉଁ ବିଭିନ୍ନ ପ୍ରଶ୍ନ ଅଛି, ଏଇ କିଛି ଦିନ ଭିତରେ ଗୋଟି ଗୋଟି କରି ଆମେ ଯାହା ଉତ୍ତର ପାଇବା ତାକୁ ଦିଆଯିବ।